ଶୁଭ ସକାଳ। ଆଜିର ଅନୁଚିନ୍ତା। ସାଗରରେ ଅନେକ ଢେଉ ଆସେ, କିନ୍ତୁ ସବୁ ଢେଉ କୂଳକୁ ଆସିପାରେ ନା। ଠିକ୍ ସେମିତି ଜୀବନରେ ଅନେକ ବନ୍ଧୁ ଥାଇପାରନ୍ତି, କିନ୍ତୁ ସବୁ ବନ୍ଧୁ ଅନ୍ତରଙ୍ଗ ହୋଇପାରନ୍ତି ନାହିଁ। ଅନେକ ଆଶା ଥାଏ, କିନ୍ତୁ ସବୁ ପୂରଣ ହୋଇପାରେ ନା। ଅନେକ କାର୍ଯ୍ୟ ଥାଏ, କିନ୍ତୁ କିଛି ଅସମ୍ପୂର୍ଣ୍ଣ ରହିଥାଏ। ଜୀବନରେ ପୂର୍ଣ୍ଣତା ଥାଉ ବା ନଥାଉ, ଏହାକୁ ଆନନ୍ଦର ସହ ଗ୍ରହଣ କଲେ ଅପୂର୍ଣ୍ଣତା ମଧ୍ୟରେ ସମ୍ପୂର୍ଣ୍ଣତା ମିଳିଥାଏ। ଜୟ ଜଗନ୍ନାଥ।